ଘର ସଫାସଫି ଚାଲିଛି। ମୁଁ ଏବେ ଗୋବରରେ ନେପିଦେବି। ନେପି ସାରିଲା ପରେ ଏବେ କଲର୍ ଚାଲିଛି। ଘର କଲର୍ କରୁଛନ୍ତି ଦେଖୁଛନ୍ତି। ତାପରେ ଦେଖନ୍ତୁ ସେମାନେ କଲର୍ ସାରିଲା ପରେ ଓହ୍ଲେଇଲେ ଦେଖନ୍ତୁ ଅଧା କଲର୍ କରାହେଇଛି। ଦେଖନ୍ତୁ ସବୁ ଏଇପଟେ ସରିଯାଇଛି। ବର୍ତ୍ତମାନ କଲର୍ ସେ ଦିଆ ପଛପଟେ ସରିଯାଇଛି। ସରିନି। ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ମାର୍କ କମ୍ପ୍ଲିଟ୍ ପାଇପ ଭାବରେ ହେଇଗଲା। କଲର୍ ଦିଆ ବର୍ତ୍ତମାନ ଦେଖନ୍ତୁ ସବୁବେଳେ ସରିଯାଇଛି। କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଲା ପରେ ଘର ଦେଖନ୍ତୁ ଭିତରେ ବି କମ୍ପ୍ଲିଟ୍ ହେଲା। ଘର ଭିତରଟା କିନ୍ତୁ ଅଲଗା କଲର୍ ଥିଲା। ତ ବର୍ତ୍ତମାନ ମାଟିକୁ ମୁଁ ଶୁଖେଇଦେଲି। ଶୁଖି ସାରିଲାଣି। ବର୍ତ୍ତମାନ ମୁଁ ସେ ନାଲି ମାଟିଟାକୁ ରଖିଦେଉଛି। ଆସନ୍ତା ଥର ୟୁଟିଲାଇଜ୍ କରିବି ବୋଲି ମାଘ ପର୍ବରେ। ତାପରେ ଦେଖନ୍ତୁ ଏଇଟା ତ ଡବଲ ଦେଖେଇଛି। ଏଇଟା ହେଉଛି ଭିତରେ ଯୋଉ କଲର୍ ଦିଆ ହେଇଥିଲା ସେ କଲର୍, ସେଇଟା ବି ଭଲସେ